রাস্তা মঝিরে ব্রহ্মপুর সাংসদ হটহটা সাংসদঙ্କ କାର ଅଟକାଇ ସିଟ୍ରୁ ଓହ୍ଲାଇ ଦେଇ ଜନତା ଜବାବ ମାଗିଛନ୍ତି ପୂର୍ଣ୍ଣ ବିମାନ ବନ୍ଦର ଓ ନିୟମିତ ବିମାନ ସେବା ଦାବି କରି ସାଂସଦଙ୍କୁ ରାସ୍ତା ମଝିରେ ଘେରିଛନ୍ତି ବ୍ରହ୍ମପୁର ବାସିନ୍ଦା ଫଳରେ ସାଂସଦ ଚନ୍ଦ୍ରଶେଖର ସାହୁ ଅପମାନିତ ହୋଇ ଗାଡ଼ିରେ ବସି ଚାଲିଯାଇଛନ୍ତି। ହାତ ଯୋଡ଼ି ଭିଡ଼କୁ ଓ ଯୁକ୍ତିକୁ ଏଡ଼ାଇ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରୋଶ ଆଗରୁ ପଳାଇଛନ୍ତି। ଗତକାଲି ଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମତିଥି। ଏହି ଅବସରରେ ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ବିମାନ ସେବା ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସେବା ନନ୍ ସିଡ୍ୟୁଲ୍ ବା ନିୟମିତ ନୁହେଁ, ଏପରିକି ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ନୁହେଁ, ଯାହାକୁ ନେଇ ତାତିଛନ୍ତି ବ୍ରହ୍ମପୁର ବାସିନ୍ଦା। ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଦସ୍ୟମାନେ ଏପରି ସେବାକୁ ପ୍ରତିବାଦ କରିଛନ୍ତି, ଫଳରେ ରାସ୍ତା ମଝିରେ ହଟହଟା ହୋଇଛନ୍ତି ଚନ୍ଦ୍ରଶେଖର। ଫୋରମ ସଦସ୍ୟ ଅଭିଯୋଗ କରିଛନ୍ତି, ବିକାଶ ଓ ଯୋଜନା ସବୁବେଳେ କେବଳ କଟକ ଭୁବନେଶ୍ୱର ପାଇଁ କାହିଁକି, ଏମିତି ନନ୍ ସିଡ୍ୟୁଲ୍ ବିମାନ ସେବା କେବଳ ଲଲିପପ୍ ସଦସ୍ୟ। ଗଞ୍ଜାମ ଜିଲ୍ଲା ପ୍ରତି ଅନେ ହେଉଛି। 25 ବର୍ଷ ହେଲା ଆପଣଙ୍କ ସରକାର ଏଇଆ କରୁଛି, ଏହା କହିଲେ ଆମେ କଣ ଖରାପ? ଆପଣ ସେମିନାର କରନ୍ତୁ, ଆମକୁ ଡାକନ୍ତୁ, ସେଇଠି ଜିଲ୍ଲା ବିକାଶ କଥା ଆଲୋଚନା ହେବ। ଟେମ୍ପରାରୀ ବିମାନ ସେବା ଓ ବନ୍ଦର ନ କରି ଫୁଲ ସର୍ଭିସ କରନ୍ତୁ। ସେପଟେ ଫୋରମର ଆକ୍ରୋଶ ଓ ପ୍ରଶ୍ନ ଦେଖି ସାଂସଦ କହିଛନ୍ତି, ଏଇଟା ଆଲୋଚନା କରିବାର ସ୍ଥାନ ନୁହେଁ, ଆପଣଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ, ସମୟ ଦିଅନ୍ତୁ। ବାସ୍ ଏତିକି କହି ସାଂସଦ ନିଜ ବାଟରେ ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।